ନମସ୍କାର। କହ କେଉଁ ଜାତି ପାଇଛି ମୁକତି କରି ହାରି ଗୁହାରି। ଏ କବିତାର ରଚୟିତା ହେଉଛନ୍ତି ଭଦ୍ର ମାଟିର ସୁଯୋଗ୍ୟ ସନ୍ତାନ କବି ବାଞ୍ଛାନିଧି ମହାନ୍ତି। ଏ କବିତା ଆଜି ମୁଁ ଉପସ୍ଥାପନ କରିବାର ଅର୍ଥ ଯେ ଆଜି ପର୍ଯ୍ୟନ୍ତ କେହି ହାରି ଗୁହାରି କରି ତାର ସ୍ୱାଧୀନତା ସେ କେବେ ପାଇନାହିଁ ବା ପାଇବ ନାହିଁ। ତେଣୁ ସ୍ୱାଧୀନତାର ମୁକ୍ତି କ୍ଷୁଧାଚ୍ୟୁତ ଏ ଧରାପୃଷ୍ଠରେ ପ୍ଲାବନ କରିବା ପାଇଁ କବି ବାଞ୍ଛାନିଧି ମହାନ୍ତିଙ୍କର ଏ କବିତା ଚିରକାଳ ପାଇଁ ସ୍ମରଣୀୟ ହୋଇଛି। ମୁଁ ଏ କବିତା ଉପସ୍ଥାପନା କରିବାର କାରଣ ଏଇକି ଯେ ମୋ ରାଣୀତାଲ ମାଟି, ଯେଉଁ ମାଟି ରାହାଞ୍ଜ, ରମ୍ଭିଳା, ଜଗଦଲପୁର ତିନି ଗୋଟି ପଞ୍ଚାୟତର ସମ୍ମିଶ୍ରଣରେ ବା ତିନି ଗୋଟି ପଞ୍ଚାୟତର ମିଳନ ସ୍ଥଳରେ ହିଁ ସୃଷ୍ଟି ହୋଇଛି ରାଣୀତାଲ। ଐତିହାସିକ କିମ୍ବଦନ୍ତୀ ଯାହା ବି ହେଉ, ଆମେ କିନ୍ତୁ ରାଣୀତାଲର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରିବା ଉଚିତ। କିଏ କେଉଁ ଦଳର ମୋର ସେଥିରେ ଯାଇ ଆସ ନାହିଁ, ବା କିଏ ତା ମା ପେଟରୁ ଜଟା ନେଇ ରାଜନୀତିକୁ ଆସିଛି ବା ଦଳ ନେଇକି ଆସିଛି ତାହା ମଧ୍ୟ ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ମୋ ମାଟିର, ମୋ ରାଣୀତାଲ ମାଟିର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଉପସ୍ଥାପନ କରିବାକୁ ହେଲେ, ସେ ସମସ୍ୟାକୁ ହାସଲ କରିବାକୁ ହେଲେ, ନ୍ୟାଯ୍ୟ ଦାବିକୁ ହାସଲ କରିବାକୁ ହେଲେ ଆମକୁ ସଂଗ୍ରାମ କରିବା ଦରକାର। ଏହି ମାଟିର ସୁଯୋଗ୍ୟ ସନ୍ତାନ ଲକ୍ଷ୍ମୀଧର ମିଶ୍ର, ନୀଳମଣି ରାଉତ, ନୀଳମଣି ନାୟକ ହେଉ ବା ପ୍ରଭାକର ବେହେରା ହେଉ, ସେଇମାନଙ୍କର ସ୍ମୃତି, ସେଇମାନଙ୍କ ସୃଷ୍ଟି ହେଉଛି ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ। ଆଜି ଏହାର ନାଁ, ଏହାର ସୁନାମ, ସେମାନେ ଆଜି ନାହାନ୍ତି ସତ, କିନ୍ତୁ ଏହାର ସୁନାମ ଆଜି ବିଦେଶରେ ମଧ୍ୟ ପହଞ୍ଚି ସାରିଲାଣି। ଏଠୁ ପ୍ରକାଶ ପାଉଥିବା ରାଣୀପ୍ରଭା, ଯିଏକି ରାଣୀପ୍ରଭାର ଲେଖା ପାଇଁ ଓଡ଼ିଶା ବାହାରୁ, ଭାରତବର୍ଷ ବାହାରୁ ମଧ୍ୟ ଲେଖା ଆସୁଛି। ଅର୍ଥାତ୍ ରାଣୀତାଲକୁ ଲୋକମାନେ ଦେଖୁଛନ୍ତି, ରାଣୀତାଲକୁ ଲୋକମାନେ ଭଲ ପାଉଛନ୍ତି। ମୋର ଏଠି କହିବାକୁ ଚାହେଁ ଯେ ଆପଣ ଯେଉଁ ଦଳରେ ହୁଅନ୍ତୁ, କିନ୍ତୁ ନିଜ ମାଟିର, ନିଜ ମାଆର ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ତାହେଲେ ଏ ମାଟି ଆପଣଙ୍କୁ ପୁରସ୍କାର ଦେବ, ଏ ମାଟି ଆପଣଙ୍କୁ ସମ୍ମାନ ଦେବ, ଏ ମାଟି, ଏ ଜାତି ଆପଣଙ୍କୁ ମନେ ରଖିବ। ରାଣୀତାଲର ବଡ଼ ସମସ୍ୟା ହେଉଛି ରାହାଞ୍ଜ ଛକ ବା ରାଣୀ ବାଇଶାସାହି ଛକ ପାଖରେ ଥିବା ପାଣି ଜମିଛି। କେତେ ଲୋକଙ୍କୁ ଆମେ ଗୁହାରି କଲେଣି, କେତେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଏ ପ୍ରସ୍ତାବ ଗଲାଣି, କିନ୍ତୁ କେହି ଥିଲେ ମଧ୍ୟ ହାତରୁ କରୁନାହାନ୍ତି। ତା ଛଡ଼ା ରାଣୀତାଲ ମେଡ଼ିକାଲ, ଯେଉଁଟା 16 ନମ୍ବର ଜାତୀୟ ରାଜପଥ ପାଖରେ ଅବସ୍ଥିତ, ଏଇ ରାଣୀତାଲ ମେଡ଼ିକାଲ ବା ଡାକ୍ତରଖାନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇ ରହିଛି। ଏଠି କ'ଣ ଦରକାର? ଆମ୍ବୁଲାନ୍ସ ଦରକାର, 24 ଘଣ୍ଟିଆ ସେବା ଦରକାର। ହେଲେ କ'ଣ ହେବ ନା, ଆମେ ଆମ ଯେତେବେଳେ ଯାହା ରୋଗରେ ପଡ଼ିବା, ଆମେ ରାଣୀତାଲର ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା କରାଇ ପାରିବା ବା ରୋଗୀକୁ ଭଦ୍ରକ ନେବା ପର୍ଯ୍ୟନ୍ତ ରୋଗୀକୁ ଭଲ କରାଇପାରିବା। ତା ଛଡ଼ା ବର୍ତ୍ତମାନ ଆଉ ଗୋଟିଏ ବଡ଼ ସମସ୍ୟା ଦେଖାଯାଇଛି, ଫାଣ୍ଡି ସମସ୍ୟା। ରାଣୀତାଲରେ ଫାଣ୍ଡି ହେବା ନିହାତି ଆବଶ୍ୟକ। କାହିଁକି? ବର୍ତ୍ତମାନ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ପାଖକୁ ଚାଲିଗଲା, ଯାହାକି ରାଣୀତାଲ ଠାରୁ 15 କିଲୋମିଟର ଦୂର ହେବ। ଯାତାୟାତ ମଧ୍ୟ ଅସୁବିଧା। ଏବଂ ଏଥିପାଇଁ ରାଣୀତାଲରେ ଦିନକୁ ଦିନ ଏ ଅଞ୍ଚଳରେ ବଢ଼ୁଥିବା ଚୋରି, ଡକାୟତ ଏବଂ ଯେତେ ପ୍ରକାର ମାନେ ଅବ୍ୟବସ୍ଥାକୁ ରୋକିବାକୁ ହେଲେ ଆମକୁ ରାଣୀତାଲରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା ପାଇଁ ଜୋର ଦେବା ଆବଶ୍ୟକ। ଏକଥା ମୁଁ ନୁହେଁ, ଏକଥା ବହୁ ବରିଷ୍ଠ ନାଗରିକ ମଞ୍ଚ, ରାଣୀତାଲ ବିକାଶ ମଞ୍ଚ, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ, ରାଣୀତାଲ ସମ୍ବାଦ ସାହିତ୍ୟ ଘର ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଦାବିପତ୍ର ଦେଇସାରିଲାଣି। ଜିଲ୍ଲା ଅତିରିକ୍ତ ଆରକ୍ଷକ, ଜିଲ୍ଲାପାଳ ସମସ୍ତଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ସମସ୍ତେ ନିଦାବିଷ୍ଣୁ ହୋଇ ବସିଛନ୍ତି। ତେଣୁ ଏଇଭଳି ଅନେକ ସମସ୍ୟା ରାଣୀତାଲରେ ଅଛି। 90 ଦଶକ ପୂର୍ବରୁ ରାଣୀତାଲରେ ଯାହା ଉନ୍ନତି ହୋଇଥିଲା, ଆଜି ସେଟା ଠପ୍ ହୋଇଯାଇଛି। ଯଦି ଆମକୁ ଆଗେଇବାର ଅଛି, ଏ ମାଟିକୁ ସମ୍ମାନ ଦେବାର ଅଛି, ତାହେଲେ ନିଶ୍ଚିତ କିଛି କରନ୍ତୁ ଏବଂ ସଂଗ୍ରାମ ଜାରି କରନ୍ତୁ। ତାହେଲେ କ'ଣ ହେବ ନା, ନିଶ୍ଚିତ ଆପଣଙ୍କୁ ବଳେ ବଳେ ଲୋକମାନେ ଆସନ ଦେବେ, ଲୋକମାନେ ଆପଣଙ୍କୁ କ'ଣ ଯେ ପଦରେ ଅଧିଷ୍ଠିତ କରାଇବେ। ଦେଖନ୍ତୁ, ବହୁ ଲୋକ ସମାଲୋଚନା କରୁଛନ୍ତି, କିନ୍ତୁ ଆଜି ରାଣୀତାଲ ବିକାଶ ମଞ୍ଚ, ବିକାଶ ମଞ୍ଚ କିଛି ନାହିଁ, ବିକାଶ ମଞ୍ଚ ବୋଲି କିଛି ନାହିଁ, କିନ୍ତୁ ବିକାଶ ମଞ୍ଚ ନାମରେ ଗଠିତ ଏକ ସଂଗଠନଙ୍କ ଦ୍ୱାରା ବସି 53 ଦିନ ବସିଲା ପରେ ଗୋଟିଏ ନୁହଁ, ତିନି ତିନୋଟି ଗଳା ଫୁଲ ରାଣୀତାଲରେ ସମ୍ଭବ ହୋଇଥିଲା। ଏହାକୁ କୁହାଯାଏ ମେନ୍ ପାୱାର ବା ଲୋକଙ୍କର ବଳ। ତେଣୁ ଲୋକଙ୍କର ବଳ, ମୋର ବିନମ୍ର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଗେଇ ଆସନ୍ତୁ। ରାଣୀତାଲର ଉନ୍ନତି ପାଇଁ, ରାଣୀତାଲର ପ୍ରଗତି ପାଇଁ ଆମେ ଚେଷ୍ଟା କରିବା ଏବଂ ଦାବି ରଖିବା। ନମସ୍କାର।